ଏଇଟା କେଉଁ ଡିଷ୍ଟ୍ରିକ୍ଟ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆମେ ବର୍ତ୍ତମାନ ବି ଆସିଥିଲୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମା ରାମଚଣ୍ଡୀ ପବିତ୍ର ପୀଠ। ମୋର ଆଉ ଜଣେ ଷ୍ଟାଫ୍ ଆସିଥିଲି। ହାଏ, ଏଇଠୁ ଆରମ୍ଭ ହେଲା। ଦେଖନ୍ତୁ ଏମିତି ଆସିଲୁ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଇଟା ଯଜ୍ଞ ମଣ୍ଡପ। ସେପଟେ ହେଉଛି ଭୋଗ ମଣ୍ଡପ। ଯଜ୍ଞ ମଣ୍ଡପଟା ଥରେ ଦେଖିନି, ବହୁତ ଭଲ ସେ ହେଇଛି। ଆଉ ଟିକେ ସିଧା ଗଲେ ରାଇଟ୍କୁ ପଡ଼ିବ ଠାକୁରାଣୀଙ୍କ ପବିତ୍ର ପୀଠ। ଏଠି ଯେଉଁ ରୋଷେଇବାସ ହୁଏ ଏଇଠି ନାଇଁ, ବିବାହ ବ୍ରତ ଯାହା ଏଇଠି ସବୁ ଭୋଗ ମିଳିବ। ବିବାହ ବ୍ରତଘର। ଏଇଟା ହେଉଛି ମନ୍ଦିରକୁ ଯିବା ପାଇଁ ଦ୍ୱାର। ଏଇଟା ବୁଝିପାରିଲେ, ମା ରାମଚଣ୍ଡୀ ପବିତ୍ର ପୀଠ। ଏମିତି ଦେଖନ୍ତୁ। କେତେଟା ପାହାଚ ଅନେକ ଅଛି। ପାହାଚ ବି ଗଣିବା ଆମେ।